ସୋରିଷ ଶାଗ କିଏ ଖାଇବା ଆସ। ସୋରିଷ ଶାଗ ଭଜା ଖାଇଛ କେବେ ସମସ୍ତେ? ବଢ଼ିଆ ଲାଗେ। ଯିଏ ଖାଇବ କମେଣ୍ଟରେ ମେସେଜ କର। କଡ଼େଇଟି ବସେଇ ଦିଅ, ପାଣିଟି ପକେଇ ଦିଅ, ତାପରେ ଲୁଣ ପକେଇକି ସେ ସୋରିଷ ଶାଗକୁ ସବୁ ସିଝେଇ ଦିଅ। ଏବେ ଆମେ କାଟିକି ରଖିଥିବା ସବୁ ଶାଗକୁ କଡ଼େଇରେ ପକେଇକି ଭଲ ଭାବେ ସିଝେଇ ଦେବା। ଏଇ ଶାଗକୁ ଭଲ ଭାବେ ଏବେ ଆମେ ଗୋଳେଇ ଦେବା। ଗୋଳେଇ ଦେଲେ ଭଲ ଭାବେ ସିଝିଯିବ ନା, ସେଥିପାଇଁ। ଏବେ ଶାଗଟି ଭଲ ଭାବେ ସିଝି ସାରିଲାଣି। ତାକୁ ମୁଁ କୁଲାରେ ୟାକୁ ରଖି ମାନେ ପକେଇଦେଲେ ପାଣିଟା ତାର ସବୁ ନିଗିଡ଼ିଯିବ। ଏଇ କୁଲାରେ ମୁଁ ଏଇଖିନା ତାକୁ ସବୁ ଆଣିକି ଉଜାଡ଼ି ଦେବି। କୁଲାକୁ ଉଜାଡ଼ି ଦେଲେ ପାଣିଟା ସବୁ ଲିଙ୍ଗିଡ଼ି ଯିବ। ଯେଉଁ କଷ ପାଣିଟା ଥିବ, ସେଇ କଷ ପାଣିଟା ଆଉ ରହିବନି। ତାପରେ ଏବେ ଆମେ କ'ଣ କରିବା? କଡ଼େଇ ବସେଇବା, ତା ସାଙ୍ଗରେ ଏବେ ପକେଇବା ସୋରିଷ ତେଲ। ଏଠି ମୁଁ ସୋରିଷ ତେଲ କିଛି ନେଉଛି। ସୋରିଷ ତେଲ ପକେଇବେ, ମାନେ ଦେଖିବେ ଯେତିକି ଶାଗ ଅଛି ସେଇ ମାତ୍ରାରେ ସୋରିଷ ତେଲ ପକେଇବେ। ଏବେ ତେଲଟି ଗରମ ହେଇଗଲାଣି। ସେଥିରେ ଆମେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକେଇଦେବେ। ବହୁତ ସହଜ ଏ ଶାଗ। ଥରେ ଖାଇ କରିକି ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଭଲ ଭାବେ ଫୁଟିବାକୁ ଦିଅନ୍ତୁ। ତାପରେ ଆମେ ଏଥିରେ ଆଡ଼୍ କରିବା କିଛି ଲୁଣ। ଆଡ଼୍ କରୁଛି ମୁଁ। ଆପଣ ସ୍ୱାଦ ଅନୁସାରେ ଯେତିକି ଲୁଣ ଖାଆନ୍ତି ସେଇ ଅନୁସାରେ ଲୁଣ ପକାଇବେ, ନହେଲେ ବେଶୀ ଲୁଣ ଖାଇଲେ ହାଡ଼ ପାମ୍ପଡ଼ା ହେବାର ସମ୍ଭାବନା ଥାଏ। ତେଲଟି ଆମର ତାତି ସେଇ ମାନେ ଫୁଟଣ ଫୁଟି ସାରିଲାଣି। ଏବେ ମୁଁ କଟା ପିଆଜ ଦୁଇଟି ସେଥିରେ ଭଲ ଭାବେ ପକେଇକି ତାକୁ ଗୋଳେଇବି। ଏବେ ପିଆଜଟି ଜାରି ହେଉଛି, ସେ ପର୍ଯ୍ୟନ୍ତ ଗୋଟେ କବିତା କହୁଛି, ସମସ୍ତେ ଶୁଣନ୍ତୁ। ଏଇଟା ମାନେ କେମିତି ଲାଗିଲା କମେଣ୍ଟରେ କହିବେ। ଏଇଠି ଆମର ରୋଷେଇ ଘର, ଏଇ ଘର ଭିତର ସଫାସୁତର, ଏଇଠାରେ ମା ପରିବା କାଟେ, ବେସର ବାଟେ, ଜାଇର ଗଡ଼େ, ଶାଗ ଖରଡ଼େ, କଢ଼େଇ ପିଠା, ଆରିସା କାକରା, ଆହା କି ମିଠା। ଏଇ ଯେଉଁ କବିତାଟି ଆମର କେଉଁ ମାନେ କେଉଁ କ୍ଲାସ୍ରେ ପଢ଼ିଲା ବେଳେ ଆମର ଏଇ କବିତାଟି ଥିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏବେ ପିଆଜଟିକି ଭଲେଇକି ଜାରିବା। ପିଆଜଟି ଭଲ ଭାବେ ଆମର ଜାରି ହୋଇଗଲାଣି। ଏବେ ଆମେ ସେଇ ଯେଉଁ ଶାଗ କୁଲାରେ ରଖିଥିବା ତାକୁ ସବୁ ମିଶେଇକି ଗୋଳେଇବା। ଏବେ ଶାଗକୁ ଆମେ ଭଲ ଭାବେ ଟିକେ ଗୋଳେଇ ଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ସୋରିଷ ଶାଗ ଭଜା। ପଖାଳରେ ବି ଖାଇପାରିବା, ଗରମ ଭାତରେ ବି ଖାଇପାରିବା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ନିଶ୍ଚିନ୍ତ ଲେଖିବେ ଭିଡ଼ିଓଟି କେମିତି ଲାଗିଲା।